ବର୍ତ୍ତମାନ ଦୁନିଆରେ ଯାହା ଚାଲିଛି, ସମସ୍ତଙ୍କ ହାତରେ ମୋବାଇଲ, ଛୋଟରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ। କିନ୍ତୁ ମୋର ଗୋଟିଏ ପଦ କଥା ସେଇ ନବଜନ୍ମିତ ଶିଶୁର ମାଆମାନଙ୍କ ପାଇଁ, ଆପଣ ଯେତେବେଳେ ଶିଶୁକୁ କ୍ଷୀର ଦେଉଛନ୍ତି, ଏତିକି ଟିକେ କଥା ମାନନ୍ତୁ, ଟିଭି ଦେଖନ୍ତୁ ନାହିଁ କିମ୍ବା ମୋବାଇଲ ଦେଖନ୍ତୁ ନାହିଁ। ଯେଉଁ ସମୟ ତକ ଆପଣ ଛୁଆକୁ କ୍ଷୀର ଦେଉଛନ୍ତି, ଛୁଆର ମୁହଁକୁ ଚାହିଁକି ରୁହନ୍ତୁ। ଦେଖନ୍ତୁ, ଆପଣଙ୍କ ଭିତରେ ଗୋଟେ ମମତାର ଆଦାନ ପ୍ରଦାନ ଚାଲିବ, ଆପଣଙ୍କର ଇମୋସନଟା ଛୁଆ ସହିତ ଆଟାଚମେଣ୍ଟ ହେବ। ଆଉ ସବୁବେଳେ ମନେ ରଖିବେ, ସକାରାତ୍ମକ ଚିନ୍ତାଧାରା ରଖିକି ଛୁଆକୁ କ୍ଷୀର ଦିଅନ୍ତୁ। କାହା ଉପରେ ରାଗିକି, ଘର ଲୋକଙ୍କ ଉପରେ ରାଗିକି, କାମ ପ୍ରେସରରେ ମନରେ ବିଷାକ୍ତ ଭାବ ରଖିକି ଛୁଆକୁ କେବେ କ୍ଷୀର ଦିଅନ୍ତୁ ନାହିଁ। ଏହାର ପ୍ରଭାବ ଛୁଆ ଉପରେ ପଡ଼ିବ। ଆମେ ସମସ୍ତେ ଜାଣିଛେ, ଆଜିର ଛୁଆ ଆଗାମୀ କାଲିର ଭବିଷ୍ୟତ। ଆମେ ଯେଉଁ ଭାବନା ଆଉ ଯେଉଁ ଇମୋସନ୍ ଆଉ ଯେଉଁ ଚିନ୍ତା ନେଇକି ଛୁଆକୁ ପାଳିଥିବା କିମ୍ବା ଛୁଆକୁ ଖାଦ୍ୟ ଦେଉଥିବା, ସେ ବଡ଼ ହେଲେ ଆମକୁ ସେଇଭଳିଆ ଭାବରେ ଆମକୁ ଦେବ।